ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ତ ଫାଇନାଲି ଆପଣମାନେ ଯେମିତି ଦେଖିପାରୁଛନ୍ତି ପଣସ ପକୋଡ଼ା ପାଇଁ ଆମର ପ୍ରିପାରେସନ୍ କଣ୍ଟିନ୍ୟୁ ଅଛି, ମାନେ ଷ୍ଟାର୍ଟ ହେଇସାରିଛି। ତ ଏବେ ଆପଣମାନେ ଦେଖନ୍ତୁ ପଣସ କଟା କେମିତି ହେଉଛି। କିଛି ଲୋକଙ୍କୁ ପଣସ କଟା ବି ଜଣା ନଥାଏ, ତ ଆପଣମାନେ ଚାହିଁଲେ ଏଇଠୁ ଶିଖିପାରିବେ। ଆକ୍ଚୁଆଲି ଏଠି ଦେଖନ୍ତୁ ତେଲ କିଛି ନିଆଯାଇଛି, ତ ଆପଣ କାଟିବା ପୂର୍ବରୁ ପନିକିର ଧାରରେ ଦୁଇ ସାଇଡ଼୍ରେ ଲଗାଇଦେଲେ ଆପଣମାନଙ୍କର ଭଲ ଭାବରେ ପଣସ ମାନେ କାଟିବାରେ ସୁବିଧା ହେବ। ତ ଏବେ ଦେଖନ୍ତୁ ଏମିତି କିଛି ସ୍ଲାଇସ୍ ହେଇକି ମାଇଁ ପଣସ କାଟି ଦେଉଛନ୍ତି। ତାପରେ ଆପଣ କ'ଣ କରିବେ ନା ଏମିତି ଛୋଟ ଛୋଟ କାଟିକି ତାର ଚୋପା ଛଡ଼େଇବେ। ତ ଆପଣମାନେ ଏମିତି ଆମ ସହ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇଲେ ଆମେ ଆହୁରି ଉପରକୁ ଉଠିପାରିବୁ। ତ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି ଗୋଟେ ଗୋଟେ କେମିତି ସ୍ଲାଇସ୍ ହେଇକି ଆପଣଙ୍କୁ ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ପଣସ କଟା ହେଇସାରିଛି ଆମର। ତ ଏବେ ଆହୁରି କଣ୍ଟିନ୍ୟୁ ଅଛି ଆମର ପଣସ କାଟିବା। ତ ଆଜି ଗୋଟେ ବାଡ଼ିଆ ପଣସ ପକୋଡ଼ାଟେ ହେବ। ତ ଯଦି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ତ ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ଆମେ ପଣସ ଡାଲମା ରେସିପି ବି ନେଇକି ଆସିବୁ। ତ ପୁରା ଟେଷ୍ଟି ଆପଣମାନେ ଥରେ ତ ଟ୍ରାଏ କଲେ ବାରମ୍ବାର ଆପଣମାନଙ୍କର ଇଚ୍ଛା ହେବ। ପଣସ ଡାଲମା ରେସିପି ଆପଣ ନର୍ମାଲରେ ବି କରିପାରିବେ, ଚିଙ୍ଗୁଡ଼ି ପକାଇକି ବି କରିପାରିବେ। ତ ଏମିତି କିଛି ଆମର ପଣସ କଟା ଚାଲିଛି। ତ କଟା ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ସବୁ। ତ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି ଆମର ପଣସ ପକୋଡ଼ା ପାଇଁ ଆମର ଦୁଇଟା ରସୁଣ ଆଉ ଏଇଠି କିଛି ଅଦା ରହିଗଲା। ତ ଆପଣମାନେ ଆପଣଙ୍କର ପଣସର କ୍ୱାଣ୍ଟିଟି ଅନୁସାରେ ଅଦା ରସୁଣ ନେବେ। ତ ଚାଲନ୍ତୁ ପଣସ ପକୋଡ଼ା ପାଇଁ ଅଦା ରସୁଣ ଛଡ଼େଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ। ତ ଫାଇନାଲି ମୋର ରସୁଣ ଛୁରା ସରିଗଲା, ଆଉ ଏପଟେ ଅଦା ବି କଟା ସରିଗଲା। ନେକ୍ସଟ ଷ୍ଟେପ୍ରେ ଆମେ ଯିବା ଗ୍ରାଇଣ୍ଡିଙ୍ଗ କରିବା ଆଉ। ତ ଆପଣମାନେ ଏବେ ଯେମିତି ଦେଖିପାରୁଛନ୍ତି ଆମର ଅଦା ରସୁଣ ପୁରା ପେଷ୍ଟ ହେଇସାରିଛି। ତ ତାକୁ ଆଉ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ତ ମୁଁ ଆପଣଙ୍କୁ ଯେମିତି କହୁଥିଲି ଆପଣଙ୍କର ପଣସର କ୍ୱାଣ୍ଟିଟି ଅନୁସାରେ ହିଁ ଆପଣମାନେ ନେବେ। ଯଦି ବେଶୀ ନେବେ ପୁରା ଅଦା ରସୁଣ ପୁରା ମାନେ କ'ଣ କହିଲେ ମସଲା ଟେଷ୍ଟ ଆସିବ, ତ ଭଲ ଲାଗିବନି। ତ ଆପଣମାନେ କ୍ୱାଣ୍ଟିଟି ଅନୁସାରେ ନେବେ। ତ ତାପରେ ପ୍ରୋସେସ୍ରେ ସବୁ ଆମେ କ'ଣ କରିବା, ତ ମୋ ସହିତ ଏମିତି କଣ୍ଟିନ୍ୟୁ ରହିଲେ ମୁଁ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି ଆମର ପୁରା ପରଫେକ୍ଟ ସାଇଜ୍ର ପଣସ କଟା ହେଇସାରିଛି। ତ ଆମେ ଏବେ କ'ଣ କରିବା ନା ତାକୁ ହଳଦୀ ପାଣିରେ ପକାଇଦେବା। ତ ହଳଦୀ ପାଣିରେ ପକାଇକି ଆମେ ଧୋଇଦେଲା ପରେ ନେକ୍ସଟ ଷ୍ଟେପ୍ ଆଡ଼କୁ ଆଗେଇବା। ତ ଦେଖନ୍ତୁ ମୁଁ ହଳଦୀ ନେଇଗଲି, ହଳଦୀ ପାଣି କରିକି ଆକୁ ଭଲ ଭାବରେ ଧୋଇ ନେବି। ତାପରେ ଆକୁ ଭଲ ଭାବରେ ଆମେ ଛାଣିକି କାଢ଼ିଦେବା। ତ ଦେଖନ୍ତୁ ହଳଦୀ ପାଣିରେ ଏମିତି ଆପଣ ହାତ ପୁରେଇକି ଭଲ ଭାବରେ ଧୋଇ ନେବେ। ତ ତାର ଯେଉଁ ଆମର ଥିବ କଷାଳିଆ ଅଂଶ ହେଉ ନହେଲେ କିମ୍ବା କହିଲେ ଅଠା ତାକୁ ହେଇଥିବ ସେଇଟା ସବୁ ଭଲ ଭାବରେ ପଳେଇବ। ତାପରେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ଛାଣିଦେବା। ଆପଣମାନେ ଏବେ ଯେମିତି ଦେଖିପାରୁଛନ୍ତି ବଢ଼ିଆ ଭାବରେ ମୁଁ ଏବେ ପଣସକୁ ଧୋଇ ନେବି। ତ ଏମିତି ହାତରେ ଟିକେ ମନ୍ଥିଲା ବିରି କରିବେ। ମନ୍ଥିଲେ ଯେଉଁ ଆମର ଅଠାଟା ଆପଣମାନେ ଜାଣିଛନ୍ତି ଅଠାଟା ନା, ତ ଏମିତି ମନ୍ଥିଲେ କ'ଣ ହେବ ନା ଅଠାଟା ଯେଉଁ ଥିବ ସବୁ ପଳେଇବ ହଳଦୀ ପାଣିରେ। ତ ଆପଣ ଯଦି ଚାହିଁବେ ତାକୁ 2 ମିନିଟ୍ ବି ରଖିପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଛାଣିଲେ ଭଲ। ତ ଦେଖନ୍ତୁ ତାପରେ ଆମେ ଛାଣିନେବୁ। ତ ଦେଖନ୍ତୁ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି 1 ମିନିଟ୍ କିମ୍ବା 2 ମିନିଟ୍ ଆପଣ ଛାଡ଼ିଦେବେ, ତାପରେ ଭଲ ଭାବରେ ଛାଣି ନେବେ। ତ ଦେଖନ୍ତୁ ଆମର ଛାଣିବା ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ତ ଏବେ ଦେଖୁଛନ୍ତି ଆପଣମାନେ ଯେମିତି ଆମର ପୁରା ହଳଦୀ ପାଣିରୁ ପୁରା ପଣସକୁ ଭଲ ଭାବରେ ଛଣା ହେଇଯାଉଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଆଗେଇବା ଆଉ। ତ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି ଆମେ ପଣସ ସିଝା ବସେଇ ଦେଇଛୁ। ଏବେ କିଛି ଲୁଣ ଆଡ଼୍ କରିଦେଉଛୁ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କିଛି ହଳଦୀ ଆଡ଼୍ କରିବା। ଯେହେତୁ ଆପଣମାନେ ହଳଦୀ ପାଣିରେ ଧୋଇଥିଲେ ଆପଣ ନର୍ମାଲ୍ କ୍ୱାଣ୍ଟିଟି ଅନୁସାରେ ହଳଦୀ ନେବେ। ଆପଣମାନେ ସିଝା ଯେଉଁ ବସେଇବେ କେୟାରଫୁଲି ରହିବେ, କାରଣ ଯଦି ବେଶୀ ସିଝା ଆପଣ ବସେଇଦେବେ ଫିଟିଯିବ, ଟେଷ୍ଟଟା ଭଲ ଆସିବନି। ତ ଆପଣ ନର୍ମାଲ୍ ସିଝେଇକି ତାପରେ ପକୋଡ଼ା କରିବେ। ତ ଏବେ ଦେଖନ୍ତୁ ହେଇଯାଇଛି ଆମର ପଣସ ପକୋଡ଼ା ପାଇଁ ସିଝା ବସି ସାରିଛି। ତ ଏବେ ଦେଖନ୍ତୁ ଥାଳିଟାକୁ ଭଲ ଭାବରେ ଘୋଡ଼େଇ ନେବା। ତ ଫାଇନାଲି ଆପଣମାନେ ଯେମିତି ଦେଖିପାରୁଛନ୍ତି ଆମର ପଣସ ଭଲ ଭାବରେ ବର୍ତ୍ତମାନ ସିଝି ସାରିଛି। ଆପଣମାନେ ଏବେ ଯେମିତି ଦେଖୁଛନ୍ତି ମାଇଁ ପିଠା ବାତିଆ ମାରିକି ଦେଖୁଛନ୍ତି ସିଝିଛି କି ନାହିଁ। ହଁ ଭଲ ଭାବରେ ଆମର ସିଝି ସାରିଛି। ତ ଏବେ ଆମେ କ'ଣ କରିବା ନା ପଣସଟାକୁ ଭଲ ଭାବରେ ଛାଣିକି ଗୋଟେ ପାତ୍ରରେ ନେଇକି ରଖିଦେବା। ତ ଏବେ ଯେମିତି ଆପଣମାନେ ଦେଖୁଛନ୍ତି ଆମର ପଣସ ଛାଣିବା ପ୍ରୋସେସ୍ ଷ୍ଟିଲ୍ କଣ୍ଟିନ୍ୟୁ ଅଛି। ତ
तो आपण मैंने जेकोसी पात्र नहीं छाणी पारे आपण ऊपर डिपेंड कर। तो पकोड़ा आमर जमी देखिपुर कौन कौन सब दरकार ये देखो अदा रसुण पेस्ट ये रहीगला कस्तूरी मेथी ये देखो लंका गुंड रही यहाँ आपण मैंने देखुं जमी गरम मसला यहाँ हूँ धनिया पाउडर यहाँ है चिकेन मसला यहाँ हूँ आमर कॉर्नफ्लोर सब एसबू जिनस को लेकिन आम बनइबा पणस पकोड़ा। तो लुण आम आगु नहीं जाइलु आमर परफेक्ट अच्छी। तो जो मानकर अलणा हम से लुण आड करें। आपण मैंने जमी देखिपुर कि पणस जो सीझा है रखाई अदा रसुण पेस्ट ऑलरेडी पड़ी सारी। तो नेक्स्ट आम लंका गुण आड करवा। तो आपण मैंने जब राग बेसी खाऊँ तो बेसी अमाउंट आड करेंगे जेतु आम नॉर्मल खाऊँ तो नॉर्मल आड है। तो तापर आम आड करवा यहाँ रहा आमर गरम मसला। तो गरम मसला भी आप नॉर्मल क्वांटिटी अनुसार ने गरम मसला सब जिनस पड़े भल लगे एतटा। तो ये आपने जमी देखिपुर कि यहाँ आम रहीगला धनिया पाउडर तापर आम चिकेन मसला पकेवा। तो भावुं टेस्टा केमती लगुव भावतु आपण मैंने। तो मजा आया एबे देखो तो बास्नाटा भी बहुत बढ़िया आसूची। तो तापर फ्लेवरफुल होगापाई कस्तूरी मेथी आड कराला। तो देखो एक्चुअली कलरटा कौन देखा जाउची आपण मान सहित पाखरु देखौची। तो पाखरु व्यूटा देखो केते बढ़िया लगुची। तो तापर तो मेन जिनस आमर आसीगला कॉर्नफ्लोर। कॉर्नफ्लोर बिना तो पकोड़ा हो पारिबनी। तो कॉर्नफ्लोर आड होउची। तो फास्ट आप नॉर्मल अमाउंट कॉर्नफ्लोर नेबे ताकू भल भाव मिक्स कला पर जब आपण मानकु दरकार हो कॉर्नफ्लोर आड करेंगे नहल नहीं बस। तो एबे देखंतु कि आमर जो मसला पड़ला तापर पणस सहित भल भाव में मिक्स करदेबा। तो जेहेतु जोर पूरा गरम अच्छे आस्ते आस्ते माई मिक्स करुछंती। तो एबे आपण माने जेमती देखि पारुछंती कि आमे किछि फूड कलर ऐड कर देइचो कलरफुल देखा जिबा पई। तो जो मानन को पसंद नहीं फूड कलर से माने स्किप करि पारिबे किंतु भल देखा जिवो सेति आमे फूड कलर ऐड कर देइचो। तो आपण मैंने जमी देखिपुर कि मिक्स करवा प्रोसेस कंटिन्यू अच्छी। तो तापर सब कौन कौन होची। तो एमती कंटिन्यू रुहतु आ चलतु देखा सब कौन होची। तो आपण मैंने जमी देखिपुर कि आमर कड़ई ताती सारी। तो तेल एवं आम ऐड करदेलु पणस पकोड़ा छाणीवाई। तो तेल को आम टे समय छाड़देबा गरम होगा। तो गरम होगापर आम जो पणस को मैरिनेट करके रखीचे ताकू सब पकेवा। तो देखो आमर तेल गरम हो सारी। तो ये देखो जो मैरिनेट कराई रखाई पणस को आम पकई दूँ गोटे गोटे करी। तो आपण मैंने एमती किसी पणस सब पकेबे कड़ई देखुं आपण मैंने जमती। तो ये आपण मैंने जमती देखिपुर कि कड़ई बर्तमान पड़ सारी पणस। तो देखो केते बढ़िया देखा जाउची। तो आपण मैंने जमती देखुं आमर गोटे साइड हो सारी आउ गोटे साइड को उल्टा होईची। तो आपण मैंने जमी देखिपुर कि आमर पकोड़ा पूरा रेडी हो सारी। तो आपण मैंने देखिक तो जानीपारे केते टेस्टी होईची। तो कलरफुल भी देखा जाउची। तो देखो ये प्लेटिंग हम। तो भल भाव आप ऑयल गुड़ा को छाणी ने। वाओ तो लुकटा आपण मानक पाखर देखो। वाओ कौन देखा जाउची। आ पाखर तो बास्ना बहुत बढ़िया होची। तो एमती ही भल पाइबा सपोर्ट देले आउरी भल भल कंटेंट आपण मान सहित आम शेयर करूँ। तो ये देखो आम प्लेटिंग करवा। तो देखो भल भाव में प्लेटिंग करूँ। तो जो मैंने आम चैनल को सब्सक्राइब करी तो से अशेष अशेष धन्यवाद। आउ जो मैंने जाए आम चैनल को सब्सक्राइब करना प्लीज़ लाइक शेयर एंड सब्सक्राइब। तो ये देखो आम कि पियाज रखीदेलु ये रहीगला आमर पणस पकोड़ा। तो चलतु गोटे पकोड़ा टेस्ट करके देखिबा कौन लगुच। पूरा टेस्टी।